ବ୍ରିଟିଶ ଆଇନ। ଜୁଲାଇ 1 ରୁ ସାରା ଦେଶରେ ଲାଗୁ ହେବ ନୂଆ ପୋଲିସ ଆଇନ। 1860 ମସିହାରୁ ଚାଲିଥିବା ବ୍ରିଟିଶ ନିୟମ ଖୁବ୍ ଶୀଘ୍ର ଉଠିଯିବ। ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସହିତ ଆଲୋଚନା କଲେ ପୋଲିସ ଡିଜିପି ଅରୁଣ ଷଡ଼ଙ୍ଗୀ। ନୂଆ ଆଇନର କାର୍ଯ୍ୟକାରିତା ଉପରେ ବୈଠକରେ ଆଲୋଚନା। ସବୁ ରାଜ୍ୟର ଡିଜିପି ଭିସି ଦ୍ୱାରା ବୈଠକରେ ସାମିଲ। ଫେବୃଆରୀ ମାସରେ ଏନେଇ ନୋଟିଫିକେସନ ଆସିଥିଲା। ଦେଶରୁ ହଟିବ ସିଆର୍ପିସି, ଆଇପିସି ଓ ଏଭିଡେନ୍ସ ଆକ୍ଟ। ଇଣ୍ଡିଆନ୍ ପେନାଲ୍ କୋଡ୍ ପରିବର୍ତ୍ତେ ଆସିବ ଭାରତୀୟ ନ୍ୟାୟ ସଂହିତା। କୋଡ୍ ଅଫ୍ କ୍ରିମିନାଲ୍ ପ୍ରୋସିଜିଓର ପରିବର୍ତ୍ତେ ଆସିବ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଆସିବ ଭାରତୀୟ ସାକ୍ଷ୍ୟ। ଏଥିରେ ପୂର୍ବରୁ 511 ସେକ୍ସନ୍ ଥିଲା, ଏବେ 358 ସେକ୍ସନ୍ ରହିବ। 175 ସେକ୍ସନ୍ ସଂଶୋଧନ କରାଯିବ। ପ୍ରାୟ 150 ବର୍ଷ ଧରି ଇଂରେଜ ଅମଳର ପୋଲିସ ଆଇନ ଚାଲିଆସିଥିଲା। ଏନେଇ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଓ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ସହିତ ମିଳିତ ଆଲୋଚନା ଚାଲିଛି। ଏ ନୂଆ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ପ୍ରାବଧାନ ରହିଛି ସେ ନେଇ ବରିଷ୍ଠ ଆଇପିଏସ୍ ମାନଙ୍କ ସହିତ ଆଲୋଚନା କରିଛନ୍ତି ଡିଜିପି। ପ୍ରାୟ 150 ବର୍ଷ ଯେଉଁ ବ୍ରିଟିଶ ସମୟରେ ଯେଉଁ ଆଇନ ଥିଲା ତାର ପରିବର୍ତ୍ତନ ହୋଇଛି ଏବଂ ସେହି ପରିବର୍ତ୍ତନ ଏକ ବ୍ୟାପକ ବୈପ୍ଳବିକ ପରିବର୍ତ୍ତନ। ଏହି ପରିବର୍ତ୍ତନକୁ ଆମକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ସେଥିପାଇଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ସେମାନେ ସମୟାନୁକ୍ରମେ ବିଭିନ୍ନ ପ୍ରକାର ଆମର ଭିଡ଼ିଓ କନଫରେନ୍ସିଂ କରିଛନ୍ତି। ଏହି ନୂଆ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଯେତେ ସବୁ ପ୍ରାବଧାନ ରହିଛି, ଯେତେ ସବୁ ଫର୍ମରେ, ନୋଟିଫିକେସନରେ, ସର୍କୁଲାର ବାହାର କରିବାର ଅଛି ତା'ର ଆମ ପ୍ରସ୍ତୁତି ଚାଲିଛି। ଏଡିସନାଲ୍ ଡିଜି କ୍ରାଇମ୍ ବ୍ରାଞ୍ଚ ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଅଛି ଏବଂ ଷ୍ଟିଅରିଂ କମିଟି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲ୍ରେ ଅଛି, ଯେଉଁଟାକି ଆମର ଏଡିସନାଲ୍ ଚିଫ୍ ସେକ୍ରେଟେରୀ ହୋମ୍ ସେ ତାଙ୍କର ଚେୟାରମ୍ୟାନ୍ସିପ୍ରେ ଅଛି ଏବଂ 1 ଜୁଲାଇରୁ ଏହି ଆଇନ ସମଗ୍ର ଭାରତରେ କାର୍ଯ୍ୟକାରୀ ହେବ। କ୍ରାଇମ୍ବ୍ରାଞ୍ଚ ଆଡିସନାଲ୍ ଡିଜି ଅରୁଣ ବୋଥ୍ରାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି। ଆଡିସନାଲ୍ ଚିଫ୍ ସେକ୍ରେଟେରୀଙ୍କ ନେତୃତ୍ୱରେ ଏକ ଷ୍ଟିଅରିଂ କମିଟି ଗଠନ ହୋଇଛି। କେନ୍ଦ୍ରର ଗୃହ ସଚିବ ଏନେଇ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଡିଜିପି ଭିସିରେ ରହି କାର୍ଯ୍ୟକର୍ତ୍ତା ଦିଗରେ ଅଧିକ ଆଲୋଚନା କରିଛନ୍ତି। ଏନେଇ ପୋଲିସ ଅଧିକାରୀମାନଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ଜୁଲାଇ 1 ମଧ୍ୟରେ ଯେତିକି କେସ୍ ରୁଜୁ ହୋଇଥିବ ତାହା ପୁରୁଣା ସିଆର୍ପିସି ଅଧୀନରେ ଟ୍ରାଏଲ୍ କରାଯିବ, କିନ୍ତୁ ଏହାପରେ ଭାରତୀୟ ନ୍ୟାୟ ସଂହିତା ମୁତାବକ ବିଚାର କରାଯିବ ବୋଲି ସୂଚନା ଦେଇଛନ୍ତି ଡିଜିପି ଅରୁଣ ଷଡ଼ଙ୍ଗୀ। ଦେଶରେ ନୂଆ ନିୟମ ଲାଗୁ ହେଲେ ଲୋକେ ଉପକୃତ ହେବେ, ନ୍ୟାୟିକ ପ୍ରକ୍ରିୟାରେ ସୁଧାର ଆସିବ ବୋଲି କହିଛନ୍ତି ଅବସରପ୍ରାପ୍ତ ପୋଲିସ ଡିଜି ସଞ୍ଜୀବ ମାଲିକ। ଆଇନଟା ଠିକ୍ ଅଛି, ତାକୁ ପ୍ରୁନିଂ କରାଯାଇଛି, ତାକୁ ଆଉ ଏଫିସିଏଣ୍ଟ କରିବା ଚେଷ୍ଟା କରାଯାଇଛି ନିଶ୍ଚୟ। ଆଉ ଦୋଷ ଯେମିତି ବହୁତ ଗୁଡ଼ିକ ଯେ ଆଇନ ଅବସୋଲିଟ୍ ହୋଇଯାଇଥିଲା, ତା'ର ଆଉ କିଛି କାମ ନାହିଁ, ଆଉ ସେ ପରିସ୍ଥିତିରେ ବର୍ତ୍ତମାନରେ ଠିକ୍ ନାହିଁ, ତାକୁ ବି ଦେଖାଯାଇଥିଲା। କାହିଁକି କେତେ ଜାଗା ଆପଣ ଦେଖିବେ ଗୋଟେ ଭୁଲ କରିଲେ ଆପଣଙ୍କୁ 10 ଟଙ୍କା ଫାଇନ୍ ଲାଗିବ, 10 ଟଙ୍କା ଫାଇନ୍। ସେ 1961 ଆଉ ଆଜିରେ ବହୁତ ତଫାତ୍ ଅଛି, ସେସବୁର ଭଲ ପରିବର୍ତ୍ତନ ହୋଇଛି ତ ଭଲ ହୋଇଛି। ଦେଶରେ ନୂଆ ନିୟମ ଲାଗୁ ହେବା ପରେ ସେହି ନିୟମ ଅନୁଯାୟୀ ଟ୍ରେନିଂ ନେବେ ପୋଲିସ। ଭାରତ ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପକୁ ସବୁଆଡୁ ପ୍ରଶଂସା କରାଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଟୁନା ମନରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।